ହାଏ ସାଙ୍ଗମାନେ, ଜୟ ମା ତାରିଣୀ। ମାଲୋ, ସକାଳୁ କେତେ କାମ ମୁଁ କରିବି? ପୁଳେ କଂସା ତାଟିଆ ଧରି ବସିଛି, ମଜାମଜି କଲି। ମଜାମଜି କରିସାରିଲା ପରେ ସ୍ୱାମୀ ଡାକିଲା, ଆସ ଖାଇବାକୁ ଦେବା। ଆସିଲି, ସ୍ୱାମୀକି ରୁଟି ଆଉ ତରକାରୀ ଖାଇବାକୁ ଦେଲା ପରେ ମୋ ପୁଅ ବି ବସିଥିଲା। ମୋ ପୁଅକୁ ସ୍ୱାମୀ ବି 2 ଖଣ୍ଡ ରୁଟି ଆଉ ତରକାରୀ ଖୋଇଦେଲେ। ବାପ ପୁଅ ସାଙ୍ଗରେ ଖାଇଲେ। ତାପରେ ଦେଖିଲା ବେଳକୁ ବାଟଣ ବାଗେଇଲା ବେଳକୁ କରେଣ୍ଟ ହିଁ ନାହିଁ। କ'ଣ କରିବି ଫେର? କରେଣ୍ଟ ଆସିବାକୁ ଅପେକ୍ଷା କରିବାକୁ ଏତେ ସମୟ କିଏ କରିବ? ତାପରେ ଚାଲି ଶିଳରେ ବାଟଣ ବାଟିବାକୁ। ଶିଳରେ ବାଟଣ ବାଟିଲା ବେଳକୁ ମୋ ପୁଅ ଦେଖିଲା ବେଳକୁ ଠାକୁର ଉପରେ ଚଢ଼ିକି ଠାକୁରର ଫୁଲ ଇଏ କରୁଛି ତାକୁ ମୁଁ। ତାପରେ ଦେଖିଲା ବେଳକୁ ମୋ ପୁଅ ଆସି ମୋତେ ପଚାରୁଛି, ମମି, ଏଇଟା କି ଫୁଲ? ମୁଁ କହିଲି, ଏଇଟା କନିଆରୀ ଫୁଲ। ତାପରେ ହଉ, କେତେ ଶିଳରେ ବାଟିବା କେତେ କଷ୍ଟ। ହେ ପ୍ରଭୁ, ତମେ ଏମିତି କ'ଣ କଷ୍ଟ କରୁଥିବ ନା? ସାଙ୍ଗମାନେ, ଦେଖିଲା ବେଳକୁ ଏକରେ ମୋର ଭାତ ବି ହେଇଗଲାଣି। କ'ଣ କରିବି? ଭାତ କରିବି, ଭାତ ଗଡ଼େଇବି ନା ଏଠି ମୋ ପୁଅ ସବୁ ଅଳିଆ କରିକି ପକେଇଛି। କାଗଜ ଯେତିକି ଥିଲା ସବୁ ଛିଡ଼େଇକି ପକେଇ ଦେଇଛି। ଏଠି ବେଗ୍, ସେଠି ଖଇ, ସେଠି ଆମ୍ବ ଡାଳ, ସେଠି ଅଖା, ସବୁଆଡ଼େ ସବୁକିଛି ଫୋକାଡ଼ି ଦେଇଛି। ତାପରେ ମୁଁ କ'ଣ କରିବି? ଘରର କାମ କରିବି ନା ରୋଷେଇ କରିବି? ତାପରେ ଆସିଲି, ଅଧା ଘର ଖରିକି ଆସିଲି ରୋଷେଇ କରିବାକୁ। ରୋଷେଇ କଲା ବେଳକୁ ଦେଖିଲା ବେଳକୁ ତରକାରୀରେ ପାଣି ବି ମରିଗଲାଣି। ଫେର୍ ସେ ମସଲାକୁ ଆଉ ଥରେ ଚିଙ୍ଗୁଡ଼ି ତରକାରୀ ସହିତ କଷିଲି। କଷି କୁଷାକି ତାକୁ ପାଣି ଦେଲି। ପାଣି ଦେଇ ଦୁଆଇକି ଗଲି ନଳି ପ୍ୟାକ୍ କରିବାକୁ। ନଳି ପ୍ୟାକ୍ ନ କଲେ ବେପାରକୁ ନେଇକି ଯିବେ। ତାପରେ କ'ଣ କରିବି? ଯାହା ବି ହେଲେ କରିବାକୁ ପଡ଼ିବ। ନଳି ପ୍ୟାକେଟ୍ ବନେଇବାକୁ ବସିଗଲି। ନଳି ପ୍ୟାକେଟ୍ ବନଉ ବନଉ ଗଲି ତରକାରୀ ଦେଖିବାକୁ। ତରକାରୀ ଢାଙ୍କୁଣୀ ଖୋଲି ଦେଖିଲା ବେଳକୁ ତରକାରୀ ବି ହେଇନି, ଆହୁରି ହବ। ହଉ, ତରକାରୀ ତାର ତରକାରୀ ଜାଗାରେ ରହିଲା। ମୁଁ ଆସିଲି କଚୁଲି ସହିତ ମାଡ଼ଗୋଳ କରି। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍